বিকশিত ভারত সংকল্প যাত্রা ই ভারত সরকার সচেতনতা রথ লোক পাখুজব এবং প্রতি পঞ্চায়েত লোক পাখক এবং চৌশী প্রধানমন্ত্রী মানে কেন্দ্র সরকার জনকল্যাণ যোজনা ই কথা কু পচাইবা এবং তাহা কতদূর কার্যকারিতা হয়েছি এবং লোক পাখি পঁচা সচেতনতা ଏପରିକି ମଧ୍ୟ ତା ସହିତ ଅଭିଯୋଗ ମଧ୍ୟ ଯଦି କେହି ବଞ୍ଚିତ ଅଛନ୍ତି ତା'ର ଅଭିଯୋଗ ସଂଗ୍ରହ କରିବା ଏବଂ ସ୍ୱାସ୍ଥ୍ୟ ଶିବିର ଏବଂ ଅନ୍ୟାନ୍ୟ ଯେତେ ପ୍ରକାର ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ଅଛି ସେ ଯୋଜନାକୁ କେଉଁଠି କିଏ ବଞ୍ଚିତ ହେଉଛି ତାକୁ ମଧ୍ୟ ସଂଗ୍ରହ କରାଯିବ ଇଏ କଥା ହେଉଛି ଏକ ମାନେ ବାସ୍ତବ ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କରାଯାଇଛି ସମଗ୍ର ଭାରତବର୍ଷର ହେଉଛି ତେଣୁ ଓଡ଼ିଶାର ସେ କଥା ହେଉଛି ଓଡ଼ିଶାରେ ମଧ୍ୟ ତା ଦେହରେ ବରିଷ୍ଠ ଆଇଏସ୍ ଅଧିକାରୀ ରଞ୍ଜନା ଚୋପ୍ରା ଏବଂ ସୁଶୀଲ ଲୋହାନୀ ଇଏ ମଧ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ପ୍ରତି ଜିଲ୍ଲାରେ ମଧ୍ୟ ପ୍ରଭାରୀ ଭାବରେ ପି ଡ଼ି ଡିଆର୍ଡିଏ ମାନେ ଅଛନ୍ତି ଏବଂ ବ୍ଲକ୍ରେ ମଧ୍ୟ ବି ଡିଓମାନେ ବି ତାଙ୍କର ତତ୍ତାବର ଧରକ ଅଛନ୍ତି ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ଯେଉଁ ପଞ୍ଚାୟତ ଅଫିସର ଅଛନ୍ତି ପିଓ ପିଓ ମାନେ ମଧ୍ୟ ତା ଦାୟିତ୍ୱରେ ଅଛନ୍ତି କିନ୍ତୁ ଦୁର୍ଭାଗ୍ୟଜନକ କଥା ହେଉଛି ରାଜ୍ୟ ସରକାର ଚାହାନ୍ତି ନାହିଁ ଏବଂ ରାଜ୍ୟ ସରକାର ଚାହାନ୍ତି ନାହିଁ ଓଡ଼ିଶାରୁ ଗରିବ ହଟୁ ବା ଓଡ଼ିଶାର ଗରିବ ଲୋକମାନେ କେନ୍ଦ୍ର ସରକାର ଯୋଜନାରେ ଉପକୃତ ହୁଅନ୍ତୁ ଏ କଥା ରାଜ୍ୟ ସରକାର ଚାହାନ୍ତି ନାହିଁ କାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ପ୍ରଚାର ହେଲେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା ପ୍ରଚାର ହେଲେ ତାହା ଜଣାପଡ଼ିଯିବ ଲୋକେ ଜାଣିଯିବେ ଏବଂ ସେହି ଭୟରେ ଇଏ ମଧ୍ୟ ତାକୁ ବିଫଳ କରୁଛନ୍ତି ଏବଂ ତାକୁ ପ୍ରପର୍ଲି କାର୍ଯ୍ୟକାରୀ କରୁନାହାଁନ୍ତି ଏବଂ ଅଛୁଆ ମନୋଭାବ ହୋଇକରି ମାନେ ସହ୍ୟ କରିପାରୁନାହାନ୍ତି ଏଠି କଟକ ସଦର ଆରମ୍ଭ କଲେ କଟକ ସଦର ମାଣପୁର ପଞ୍ଚାୟତରେ ସେମିତି ମାନେ ସେଠି ନାଚିଲେ ଏବଂ ନବୀନ ବାବୁଙ୍କ ଗୀତ ଗାଇଲେ ଏବଂ ଅନ୍ୟପକ୍ଷରେ ମଧ୍ୟ ଚାନ୍ଦବାଲିରେ ବି ଏଭଳି ଘଟଣା ଘଟିଥିଲା ଆଜି ପୁଣି ଧାମନଗରର ଚୁଡ଼ାକୁଟି ପଞ୍ଚାୟତରେ ମଧ୍ୟ ଏ ଘଟଣା ଘଟିଛି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏଥିରେ ସିଧାସଳଖ ଭାବରେ କେଉଁଠି ନା କେଉଁଠି ଏଠି ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ସରକାର ଚାହାଁନ୍ତି ନାହିଁ ଯେ ବିକଶିତ ଭାରତ এপৰ্ক যাত্ৰা ই সফল হওঁ লোক যাওঁশাৰ লোকে উপকৃত হ'ব এই কথা চাহি নাই কেৱল যোন ভূঞা বুলাইকি এখন কেন্দ্ৰ চৰকাৰ যোজনাৰে নিজৰ ঠাপ্পা মাৰিকিৰি কথা কৈকি ওড়া লোক ভূঁ বুইকিৰি যি ভোট ন হাত যি যোজনা কৰোঁ কাঢ়ে ভণ্ডুৰ হৈ যাব কাঢ়ে লোকে জাযোগে সেই ভয়ৰে এই মানে ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥକୁ ବୁଲେଇ ଦେଉନାହାନ୍ତି ଏବଂ ତାକୁ ବିଭିନ୍ନ ଜାଗାରେ ଆଜି ମଧ୍ୟ ଯେମିତି ଧାମନଗର ହେଉ ବା ଅନ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ତାକୁ ଆକ୍ରମଣ କରିବା ଚଲେଇ ନଦେବା ଏବଂ ତାକୁ ଅପବ୍ୟବହାର କରିବା ଏବଂ ଏଥିରେ ପୁରା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କର ଥାର୍ଡ଼ ଫ୍ଲୋର୍ରୁ ନିର୍ଦ୍ଦେଶ ଅଛି ତଳ ପର୍ଯ୍ୟନ୍ତ ଆଉ ଯେଉଁଠି

ପ୍ରତି ଯୁଭଳି ଆକ୍ରମଣ କରିଛନ୍ତି ଇଏ ଯଦି ସତ ହେଇଥିବ ସାଙ୍ଘାତିକ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କିଭଳି ଭାବରେ ତଳସ୍ତରକୁ ଖସିବା ଏବଂ ଗୁଣ୍ଡାରାଜ ଶାସନ ବି ଚାଲିଛି ଆଇନକୁ ହାତକୁ ନେବା ପାଇଁ ବିଜୁ ଜନତା ଦଳର ମାନେ କାର୍ଯ୍ୟକର୍ତ୍ତା କର୍ମୀ ନେତାମାନେ ପଛଉନାହାନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ